ନମସ୍କାର। ମୋର ଏକ ପ୍ରବନ୍ଧ ସୈନିକ। ସୈନିକମାନଙ୍କର ଜୀବନ ବଡ଼ ସଂଘର୍ଷମୟ। ନିଜ ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା ସେମାନଙ୍କର ପ୍ରଧାନ ଦାୟିତ୍ୱ ହୋଇଥାଏ। ସେଥିପାଇଁ ସେମାନଙ୍କୁ ଆପ୍ରାଣ ଚେଷ୍ଟା କରିବାକୁ ପଡ଼େ। ସେମାନେ ବିଭିନ୍ନ ସମୟରେ ପ୍ରଶିକ୍ଷଣ ନେଇ ଶତ୍ରୁକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ପରିବାର ଓ ଆତ୍ମୀୟ ସ୍ୱଜନଙ୍କଠାରୁ ବର୍ଷ ବର୍ଷ ଦୂରରେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ସୈନିକମାନଙ୍କ ପାଇଁ ଦେଶର ସୁରକ୍ଷା ପ୍ରଥମ ଓ ଆଉ ସବୁ କିଛି ପଛ। ଖରା, ବର୍ଷା, ଝଡ଼, ବତାସ ଓ ଶୀତ କାକରକୁ ସେମାନଙ୍କର ଖାତିର ନଥାଏ। ଯୁଦ୍ଧର ଡକରା ଆସିବା କ୍ଷଣି ସେମାନେ ପରିବାର ଓ ସବୁକିଛି ପଛରେ ପକାଇ ନିଜ କର୍ମକ୍ଷେତ୍ରରେ ହାଜର ହୋଇଯାନ୍ତି, ଯେଉଁଠିକି ଜୀବନର ଭରସା ନଥାଏ। ଉଚ୍ଚ ପର୍ବତମାଳାଠାରୁ ଆରମ୍ଭ କରି ଆକାଶମାର୍ଗ, ସମୁଦ୍ରପଥ, ଘଞ୍ଚ ଜଙ୍ଗଲ ଓ ନଦୀନାଳ ଭିତର ଦେଇ ଶତ୍ରୁର ସନ୍ଧାନରେ ସେମାନଙ୍କୁ ଆଗେଇବାକୁ ପଡ଼େ। ନା ଥାଏ ଡର ନା ଭୟ। କିଛି ଭ୍ରୂକ୍ଷେପ ନ କରି ବିପଦପୂର୍ଣ୍ଣ ପରିବେଶରେ ଶତ୍ରୁକୁ ସାମ୍ନା କରିବାକୁ ବାହାରି ପଡ଼ନ୍ତି। ସଂଗ୍ରାମରେ ଶତ୍ରୁକୁ ପ୍ରତି କ୍ଷଣରେ ଦମନ କରିବା ପାଇଁ ପଣ କରିଥାନ୍ତି। ଆମେ ଘରେ ଯେତେବେଳେ ହସଖେଳ ଓ ମଉଜ ମସ୍ତି କରୁଥାଉ, ସେହି ସମୟରେ ସୈନିକମାନେ ସିଆଚିନ୍ର ଖୋଲା ଆକାଶ ତଳେ ବରଫାବୃତ ଅଞ୍ଚଳରେ କାନ୍ଧରେ ବନ୍ଧୁକ ପକାଇ ପହରା ଦେଉଥାନ୍ତି। ପୁଣି ଆମେ ନୂଆବର୍ଷ ମନେଇ ହସଖୁସିରେ ମସଗୁଲ ଥିଲାବେଳେ ଆମ ସୈନିକମାନେ ଆମକୁ ସୁରକ୍ଷା ଦେବା ପାଇଁ ରାତି ରାତି ଉଜାଗର ରହିଥାନ୍ତି। ସେମାନେ ସୀମାନ୍ତ ପ୍ରହରୀ ଭାବେ ଡ୍ୟୁଟି କରିଥାନ୍ତି ତ ଆଉ କେତେବେଳେ ରାଜସ୍ଥାନର ବିଶାଳ ମରୁଭୂମିର ଡହଡହ ତାତିରେ କର୍ତ୍ତବ୍ୟରତ ଥାନ୍ତି। କେତେବେଳେ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ ତାର କିଛି ଠିକଣା ନଥାଏ। ସେମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥାଏ, କିନ୍ତୁ ସେମାନେ ସାହସର ସହିତ ନିର୍ଭୟ ହୋଇ ଆଗକୁ ବଢ଼ି ଚାଲନ୍ତି। ଦେଶ ପାଇଁ ସେମାନଙ୍କର ତ୍ୟାଗ ଅବର୍ଣ୍ଣନୀୟ। ଆଜି କେଉଁଠି ଫାୟାରିଂ ଚାଲିଛି, କେଉଁଠି ବମ୍ ପଡ଼ୁଛି ତ ଆଉ କେଉଁଠି ଆତଙ୍କବାଦୀଙ୍କ ସଙ୍ଗେ ମୁହାଁମୁହିଁ ଲଢ଼େଇ କରିବାକୁ ପଡ଼ୁଛି। ଶେଷରେ ଛାତିରେ ଗୁଳିବିଦ୍ଧ ହୋଇ ଅନେକ ସୈନିକ ଶହୀଦ ହେଉଛନ୍ତି। ତଥାପି କୌଣସି ପରିସ୍ଥିତିରେ ବିଚଳିତ ନ ହୋଇ ସେମାନେ ତାଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତି। ସେଥିପାଇଁ ସେମାନଙ୍କର ଆତ୍ମଗ୍ଳାନି ବା ଦୁଃଖ ନଥାଏ। ଆଜି କାହିଁକି ପୃଥିବୀରେ ଦେଶ ଦେଶ ମଧ୍ୟରେ ଏତେ ଶତ୍ରୁତା ଓ ବର୍ବରତା? ନିର୍ବୋଧ ମଣିଷ ବୁଝିବାର ଶକ୍ତି ହରାଇ ବସିଛି। ମଣିଷ ଜୀବନ ଅକାଳେ ଝଡ଼ି ପଡ଼ୁଛି। ନିରୀହ ଲୋକମାନଙ୍କ ସହିତ ଆମ ସୈନିକମାନଙ୍କର ଜୀବନ ବିପନ୍ନ ହେଉଛି। କେତେ ଯେ ସଂସାର ଛାରଖାର ହୋଇଯାଉଛି ତାର ହିସାବ ନାହିଁ। ଶେଷରେ ମୃତ ସୈନିକମାନଙ୍କ କଫିନ ଉପରେ ଜାତୀୟ ପତାକା ଘୋଡ଼ାଇ ନିଜ ଘରକୁ ଅଣାଯାଏ। ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼େ। ପ୍ରକୃତରେ ଏ ଦୃଶ୍ୟ ବଡ଼ ଦୁଃଖଦାୟକ। କାନ୍ଦି କାନ୍ଦି ଦିନ ପରେ ଦିନ ବିତିଯାଏ ସିନା, ପରିବାର ଆଖିରୁ ଲୁହ ଝରିବା ବନ୍ଦ ହୁଏ ନାହିଁ। ଅନ୍ୟମାନଙ୍କର ଆଶ୍ୱାସନାର ମୂଲ୍ୟ କିଛି ରହେ ନାହିଁ। ତାପରେ ଆମ ଶହୀଦ ବୀରମାନଙ୍କୁ ଫୁଲମାଳ ଓ ରାଷ୍ଟ୍ରୀୟ ସମ୍ମାନ ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଏ। କାରଣ ସେମାନେ ସଚ୍ଚା ଦେଶଭକ୍ତ। ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ସେମାନେ ଆମ ଦେଶର ଗର୍ବ ଓ ଗୌରବ। ତେଣୁ ଭବିଷ୍ୟ ବୋଲାଉଥିବା ଆମ ଦେଶର ନାଗରିକମାନେ ସଚେତନ ହୋଇ ଆମ ସୈନିକମାନଙ୍କୁ ଅନୁକରଣ କରିବା ଉଚିତ ଓ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶ ହିତକର କାର୍ଯ୍ୟ କରିବା ଉଚିତ। ଜୟ ହିନ୍ଦ।